ମାଓବାଦୀମାନଙ୍କୁ ବି ଏତେ ଦଫା ଲାଗୁନି। ଏଠି କଥା ଉଠୁଛି ଯେ ସରକାର କାହିଁ ଏତେ ଡରୁଛନ୍ତି, ଲୋକ ସ୍ୱରୋତ୍ତୋଳନ ଗଣତାନ୍ତ୍ରିକ ଦେଶରେ କରିବେନି। ଯେଉଁଟା ସାଙ୍ଗ ଫୋନ୍ରେ କଥା ହେଇଗଲେ ତାଙ୍କୁ ଜେଲ୍ରେ ଆପଣ ପୁରେଇ ଦେଲେ କରୋନା ବିଷୟରେ, ଆପଣ ଜାଣିଥିବେ ସେତେବେଳେ ଯେଉଁଟା ସାଙ୍ଗ କରୋନାର ଡିଫେକ୍ଟ ବିଷୟରେ ଯେଉଁ ସାଙ୍ଗ ଟେଲିଫୋନ୍ରେ କଥା ହେଇଗଲେ ତାଙ୍କୁ ଜେଲ୍ରେ ପୁରେଇ ଦେଲେ। ବର୍ତ୍ତମାନ ଏବେ ଯେଉଁ ମହାରଥୀଙ୍କ ପୁଅ ଏବେ ନୋମିନେସନ୍ କରିବାକୁ ପୁରୀ ଆସିଲେ, ହଜାର ହଜାର ଲୋକ ବିନା ମାସ୍କରେ ଜିଲ୍ଲାପାଳ ଅଫିସରେ ନୋମିନେସନ୍ କଲେ, ୱିଦାଉଟ୍ ମାସ୍କ ୱିଦାଉଟ୍ କୋଭିଡ୍ ଗାଇଡ଼ଲାଇନ୍, ଜିଲ୍ଲାପାଳଙ୍କ ଆଖି ଦେଖାଗଲାନି, ତାଙ୍କ ନାଁରେ ତ କାଇଁ କେସ୍ ନାହିଁ। ନେତା ଯେତେ ଭୁଲ କଲେ ସିଏ ରହିବେ ବାହାରେ, ସାଧୁ ଯଦି ଠିକ୍ କଥା କହିବେ ସିଏ ରହିବେ ଜେଲ୍ରେ। ସାଧୁଙ୍କର କ'ଣ ଭୁଲ ଥିଲା? ପୁରୀରେ ସେ ଗୋଟିଏ ସାଧୁ, ପୁରୀରେ ସାଧୁ ନାହାନ୍ତି, ଗୋଟେ ଧାର୍ମିକ କ୍ଷେତ୍ର ଇଏ। ସେ କ'ଣ ଭୁଲ କଥା କହିଲେ? ସେ ଯେତେବେଳେ ବି କହନ୍ତି ପବ୍ଲିକଙ୍କ ପାଇଁ କଥା କହନ୍ତି, ସେ ଯେତେବେଳେ ବି କହନ୍ତି, ଦେଖନ୍ତୁ ସରକାରଙ୍କର କେମିତି ତିନିଟା ମୁହଁ, କେମିତି ଓଡ଼ିଆ ଲୋକଙ୍କୁ ଭୁଆଁ ଭୁଲଉଛନ୍ତି ସିଂହଦ୍ୱାର ପ୍ଲାଷ୍ଟିକ ଗଛ ଲଗେଇକରି। ପ୍ରଥମେ କହିଲେ 75 ମିଟର ବମ୍ ଗୋଟେ ଲୋକ କାଳେ ପକେଇଦେବ, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ଦେଉଳ ଚାରିପଟ ଜାଗା ଆମେ ନେଲୁ, 75 ମିଟର ଜାଗା ଆମେ ନେବୁ। ତାପରେ କହିଲେ, ଦେଖିଲେ ସେଥିରେ ଫେଲ୍ ମାରିଗଲେ, ଏଇଟା ଭୁଲ କଥା, ବିପି ଦାସ କେଉଁଠି ଏଇଟା କହିନାହାନ୍ତି ତାଙ୍କ କମିଶନ ରିପୋର୍ଟରେ। ତାପରେ କହିଲେ ବିଶ୍ୱ କରିଡ଼ର ଐତିହ୍ୟ କରିଡ଼ର ହେବ, ବିଶ୍ୱ ଐତିହ୍ୟ ନାଁ କହିକି ପୁଣି ଭାଙ୍ଗି ପକେଇଲେ। ଏବେ କହୁଛନ୍ତି ଏଇଟା ପରିକ୍ରମା ହେବ, ପରିକ୍ରମା ତାମାନେ ଗୋଟେ ମୋର ତିନିଟା କଥା କହିକିରି ଲଗେଇ ଦେଇଛନ୍ତି ପ୍ଲାଷ୍ଟିକ ଗଛରେ, ପ୍ଲାଷ୍ଟିକ ଜରି ଭିତରେ କୁଣ୍ଡରେ ଗଛ, ଗୋଟେ ଲୋକ 8000 ଟଙ୍କା ଦରମା ନେଇକି ସକାଳେ ପ୍ଲାଷ୍ଟିକ ଫୁଲ ଆଣିକି ଗେଞ୍ଜି ଦେଇଯାଉଛି, ସନ୍ଧ୍ୟାବେଳେ ଖୋଲିକି ନେଇଯାଉଛି, ଲୋକ ସେଲ୍ଫି ଉଠେଇକି ଓଡ଼ିଶା ଲୋକ ଭାବୁଛନ୍ତି ବା ବା ନବୀନ ପଟ୍ଟନାୟକ କେଡ଼େ ବଡ଼ କାମ କରିଦେଲେ, ଏଇଟା କ'ଣ ଗୋଟେ ଧାର୍ମିକ କଥା, ଏଇଥିପାଇଁ ଆପଣ ମଠବାଡ଼ି ଭାଙ୍ଗିଦେଲେ, ରଘୁନନ୍ଦନ ଲାଇବ୍ରେରୀ ଏଇଥିପାଇଁ ଭାଙ୍ଗିଦେଲେ, ହଜାର ବର୍ଷର ଏମାର ମଠ ଏଇଥିପାଇଁ ଭାଙ୍ଗିଦେଲେ, ହଜାର ବର୍ଷର ବଡ଼ ଆଖଡ଼ା ମଠ ଏଇଥିପାଇଁ ଭାଙ୍ଗିଦେଲେ, ତାହେଲେ ପୁରା ରହିଲା କ'ଣ? ଐତିହ୍ୟକୁ ଭାଙ୍ଗିକିରି ଆପଣ ଐତିହ୍ୟ ତିଆରି କରିପାରିବେନି। ଐତିହ୍ୟର ଧ୍ୱଂସ ସ୍ତୂପ ଉପରେ ଠିଆ ହେଇକିରି ଚେଙ୍ଗିଜ୍ ଖାନ୍ ଭଳିଆ ଆଉ ଗୋଟେ ଇତିହାସ ତିଆରି କରିପାରିବେନି। ଆପଣ ଇଲେକ୍ସନ୍ ଲଢ଼ିବା ପାଇଁ ଜଗନ୍ନାଥଙ୍କର କାମ କରୁଛି କହିକିରି ଏଠି କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି। ଏଠି ଯେଉଁ ଘର ଭଙ୍ଗା ହେଲା, ଏପର୍ଯ୍ୟନ୍ତ ଲୋକଙ୍କୁ ଜାଗା ଦିଆ ହେଇପାରିଲାନି, ଏପର୍ଯ୍ୟନ୍ତ ଲୋକଙ୍କୁ ପ୍ୟାକେଜ୍ ନାଁରେ ଆପଣ ପ୍ୟାକେଜ୍ ତାଙ୍କ ନେତାମାନେ ଆସିକି ଏଠି ବସିକିରି ପ୍ୟାକେଜ୍ ଡିଲ୍ ହେଲା, ତମକୁ ଆମେ 2 କୋଟି ଟଙ୍କା କରେଇଦେବୁ, 50 ଲକ୍ଷ ଆମକୁ ଦେବ, ସେ ହଁ କରିଦେଲା, କହିଲା ମୁଁ ତ କୋଟିଏ ପାଇଥାନ୍ତି, ଏମିତି 1.5 କୋଟି ପାଇଲି, 50 ସିଏ ନେଇଯାଆନ୍ତୁ। ତଦନ୍ତ ହେବନି ଏ କଥା, ଏମିତି ଏମାନେ ବନ୍ଧା ହେବେ ଏ ସରକାରୀ ଲୋକମାନେ ଏବଂ ଏ ଯେଉଁ ନେତାମାନେ ଏବଂ ବିଜେଡ଼ିର ଯେଉଁ ନାଁ ନେବାକୁ ଚାହୁଁଛନ୍ତି, ଆମେ ବିଶ୍ୱ ଐତିହ୍ୟ କରୁଛୁ, ଆଉ ବିଶ୍ୱ ଐତିହ୍ୟ ନାହିଁ, ଏନେ କହିଲେଣି ପରିକ୍ରମା କରୁଛୁ, ଆମେ ପରିକ୍ରମା ପାଇଁ ବାଟ କରୁଛୁ। ଆରେ ବାବୁ, ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳ ଚାରିପଟେ ବାହାରେ କିଏ ପରିକ୍ରମା କରନ୍ତି? କେବଳ ବିଦେଶୀ ଇସ୍କନ ମାନେ କରନ୍ତି, ଆମେ ଭିତରେ ପରିକ୍ରମା କରୁ, ଆମେ ଭିତରେ କରୁ, ରତ୍ନ ସିଂହାସନ ଚାରିପଟେ କରୁ। ଧାର୍ମିକ ତମର ଜ୍ଞାନ ନାହିଁ, ଯଦି ଜ୍ଞାନ ଦଉଥିବା ଲୋକଙ୍କୁ ଜେଲ୍ରେ କ'ଣ ପୁରେଇ ଦଉଛ? ପ୍ଲାଷ୍ଟିକ ଗଛ ଲଗେଇକିରି କ'ଣ ନା ଆମେ ଉନ୍ନତି କରିଦେଲୁ? ହଜାର ହଜାର ବର୍ଷର ମଠ ଭାଙ୍ଗିକିରି ଏଇଟା ଗୋଟେ ଧାର୍ମିକ କ୍ଷେତ୍ର, ଏଇଟା ଗୋଟେ ଧାମ, କୋଉ ବନାରସରେ ଏମିତି କରିଛନ୍ତି? ଏତିକି ଏତିକି ଗଳିରେ ବି ତାଙ୍କର କୁମ୍ଭ ହଉଛି, ହରିଦ୍ୱାର ଠୁ ବନାରସ ପର୍ଯ୍ୟନ୍ତ, ସିଏ ତ ଭାଙ୍ଗି ଦେଉନାହାନ୍ତି। ଭାଙ୍ଗି ଦେବାଟା ସମାଧାନ ନୁହଁ, ସଂରକ୍ଷଣ କରିବାଟା ହେଲା ସମାଧାନ। ମୁଣ୍ଡ ଯଦି ବିନ୍ଧୁଛି, ତାହେଲେ ବଟିକା ଖାଇକିରି ଔଷଧ ଖାଇକି ମୁଣ୍ଡ ଭଲ କରିବା, ବେକ କାଟି ଦେବାଟା ସମାଧାନ ନୁହଁ। ଆଇଲା ଆଉ ତମେ ଚେଗିଜ୍ ଖାନୁଳା ସବୁ ଭାଙ୍ଗି ପକେଇଲ, ଲୋକ ଭାବିଦେଲେ ବାହ କ'ଣ ଜାଗା ମିଳିକି ଲାଭ ହେଲା, ଲୁହା ବାଡ଼ ପକେଇ ଗଛ ଲଗେଇ ଦେଲେ, ସେ ଜାଗା କ'ଣ କାର୍ଯ୍ୟରେ ଲାଗୁଛି? କେବଳ ଭିଆଇପି ମାନଙ୍କ ଗାଡ଼ି ଆସୁଛି ସିଂହଦ୍ୱାର ପର୍ଯ୍ୟନ୍ତ, ବଡ଼ ବଡ଼ ଅଫିସର ମାନେ ଭିଆଇପି ମାନେ ଆସିକିରି ବାବୁମାନେ ବାବୁଆଣୀ ମାନେ ଦର୍ଶନ କରିବା ପାଇଁ ଗାଡ଼ି ସେଇପଟେ ଯାଉଛି। ସାଧାରଣ ଲୋକ କ'ଣ ହେଲା, ସିଂହଦ୍ୱାରଟା ଗଳି ହେଇଗଲା ବର୍ତ୍ତମାନ, ଏଇଠି ଗୋଟେ ଗଳି ସିଂହଦ୍ୱାର, ଆମ୍ବୁଲାନ୍ସରେ ଯାଇପାରୁନି, ଆମର ହରଚଣ୍ଡୀ ସାହି ବାଲି ସାହି ସାଧାରଣ ଲୋକଙ୍କ ପାଇଁ ଗୋଟେ ଆମ୍ବୁଲାନ୍ସ ଆସିପାରୁନି ବର୍ତ୍ତମାନ, ଏତେ ଜାଗା ନେଲେ ଦେଖିଲାଣୁ ଗଳି କରିଦେଲେ। ଏବେ ଆମେ ଜାଣିବାକୁ ପାଇଲୁ ସେ ଜାଗା କାହା ପାଇଁ ନିଆହେଇଛି, ସେ ଜାଗା ମନ୍ତ୍ରୀମାନଙ୍କ ପାଇଁ, ସେ ଜାଗା ଆଇଏଏସ୍ ଅଫିସର ମାନଙ୍କ ପାଇଁ, ଆଇପିଏସ୍ ଅଫିସର ମାନଙ୍କ ପାଇଁ, ବଡ଼ ବଡ଼ିଆଙ୍କ ଗାଡ଼ି ଆସିବ ସିଂହଦ୍ୱାର କେମିତିଆ ବାବୁ ବାବୁ ଆଣି ଦର୍ଶନ କରିବେ, ସେଥିପାଇଁ ଜାଗା ନେଇଛନ୍ତି। ମିଛରେ କହିଲେ ବିଶ୍ୱ ଐତିହ୍ୟ ସୁରକ୍ଷା କଣ୍ଡିସନ, ଆରେ କୋଉ ସୁରକ୍ଷା, ହଜାର ହଜାର ବର୍ଷର ମନ୍ଦିର, ଏଠି ତମେ କ'ଣ ସୁରକ୍ଷା ଦେବ? 2 ମିନିଟରେ ତମେ ନିଜକୁ ସୁରକ୍ଷା ଦେଇପାରୁନ, ପୋଲିସ ବାଲାଙ୍କୁ ତମେ ସେ ମାରୁଛନ୍ତି।